ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ରେ ଜୀବନର ମୌଳିକ ଏକକ କୋଷ ସମ୍ବନ୍ଧରେ ଆମେ ପଢ଼ିଥିଲେ ଏବଂ ପ୍ରାକ୍ନ୍ୟଷ୍ଟ୍ୟ କୋଷ ଓ ଶୂନ୍ୟଷ୍ଟ୍ୟ କୋଷ କ'ଣ ଜାଣିଥିଲେ। ଆଜି ପିଲାମାନେ, ଆମେ ଶୂନ୍ୟଷ୍ଟ୍ୟ କୋଷ ସମ୍ବନ୍ଧରେ ପଢ଼ିବା। ଆଜିର ଆଲୋଚ୍ୟ ବିଷୟ ହେଲା ଶୂନ୍ୟଷ୍ଟ୍ୟ କୋଷର କୋଷ ଝିଲ୍ଲି ଏବଂ କୋଷ ଭିତ୍ତି। ତେବେ ପିଲାମାନେ, ଆସ ପ୍ରଥମେ କୋଷ ଝିଲ୍ଲି କ'ଣ ଦେଖିବା। କୋଷ ଭିତରେ ଥିବା ସମସ୍ତ ଉପାଦାନମାନଙ୍କୁ ଆବୃତ କରି ରଖିଥିବା ଆବରଣଟିକୁ କୋଷ ଝିଲ୍ଲି କୁହାଯାଏ। ଯେପରି ଘରର କାନ୍ଥ ଆମକୁ ଖରା, ବର୍ଷା, ବାହ୍ୟ ଆକ୍ରମଣରୁ ରକ୍ଷା କରିଥାଏ, ସେହିପରି କୋଷ ଝିଲ୍ଲି ମଧ୍ୟ କୋଷକୁ ବାହ୍ୟ କାରକମାନଙ୍କ ଠାରୁ ରକ୍ଷା କରିଥାଏ। ପିଲାମାନେ, ଯଦି ଆମେ କୋଷ ଝିଲ୍ଲିର ଗଠନ ଦେଖିବା, ଏହା ସ୍ନେହସାର ଓ ପୃଷ୍ଟିସାର ବା ଲିପିଡ଼ ଓ ପ୍ରୋଟିନ୍ ଦ୍ୱାରା ଗଠିତ। କୋଷ ଝିଲ୍ଲିରେ ଅନେକ ଛିଦ୍ର ବା ପୋର୍ ଥାଏ। ଏହି ଛିଦ୍ର ମଧ୍ୟରେ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥର ଯାତାୟାତ ହୋଇଥାଏ। କିନ୍ତୁ କୋଷ ଝିଲ୍ଲି କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥର ଯାତାୟାତ କରିବାକୁ ଦିଏ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥକୁ କୋଷ ଭିତରକୁ ଆସିବା ଓ ବାହାରକୁ ଯିବାକୁ ଦେଇଥାଏ। ତେବେ ଆସ ଏହାକୁ ଭଲ ଭାବରେ ବୁଝିବା। ପିଲାମାନେ, କୋଷ ମଧ୍ୟରେ ଥିବା ଉପାଦାନ ଓ ଅଙ୍ଗିକାମାନେ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ସେମାନଙ୍କର ସୁରକ୍ଷା ଦରକାର। ତେଣୁ କୋଷ ଝିଲ୍ଲି କୌଣସି ଏହିପରି ପଦାର୍ଥକୁ ଭିତରକୁ ଛାଡ଼େ ନାହିଁ ଯାହା କୋଷର କ୍ଷତି କରିବ କିମ୍ବା ଅଦରକାରୀ ଅଟେ। ସେହିପରି କୋଷ ଭିତରେ ଥିବା କୌଣସି ଦରକାରୀ ଉପାଦାନମାନଙ୍କୁ ବାହାରକୁ ଛାଡ଼େ ନାହିଁ। କହିବାକୁ ଗଲେ ଏହା ବାଛି ବାଛି ପଦାର୍ଥମାନଙ୍କୁ ଭିତରକୁ ବା ବାହାରକୁ ଛାଡ଼ିଥାଏ। ତେଣୁ କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବା ସିଲେକ୍ଟିଭଲି ପରମିଏବୁଲ୍ ମେମ୍ବ୍ରେନ୍ ବା ସେମି ପରମିଏବୁଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ଦ୍ୱାରା ସମ୍ପାଦନ ହୋଇଥାଏ। ବିସରଣ ଓ ପରାସରଣରେ ଶକ୍ତିର ଆବଶ୍ୟକତା ପଡ଼ିନଥିବା ବେଳେ ସକ୍ରିୟ ପରିବହନରେ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତେବେ ଆସ ଦେଖିବା ବିସରଣ ଓ ପରାସରଣ ଦ୍ୱାରା କିପରି ପରିବହନ ହୋଇଥାଏ। ଯଦି ଆମେ ଏକ ଜଳପୂର୍ଣ୍ଣ ଗ୍ଲାସରେ ଟୋପାଏ କାଳି ପକାଇବା, କିଛି ସମୟ ପରେ ଦେଖିବା କାଳି ଟୋପାଟି ଧୀରେ ଧୀରେ ସମ୍ପୂର୍ଣ୍ଣ ଜଳ ସହ ମିଶିଯିବ ଓ ପୁରା ଜଳ କାଳିର ଯେଉଁ ରଙ୍ଗ ଥିବ ସେହି ରଙ୍ଗ ଧାରଣ କରିବ। ଏହା ବିସରଣ ପ୍ରକ୍ରିୟା ଯୋଗୁଁ ସମ୍ଭବପର ହେଲା। ଏଥିରେ କାଳି ଟୋପାରେ ଥିବା ରଙ୍ଗ କଣିକାର ସାନ୍ଦ୍ରତା ଅଧିକ ଥିଲା ଓ ଏହା କମ୍ ସାନ୍ଦ୍ରତା ଆଡ଼େ ଗତି କରି ସମ୍ପୂର୍ଣ୍ଣ ଜଳରେ ମିଶିଗଲା। ବିସରଣ ପ୍ରକ୍ରିୟା ଦ୍ୱାରା କଣିକାମାନେ ସବୁବେଳେ ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତା ଆଡ଼େ ଗତି କରିଥାନ୍ତି। କୋଷର ବିପାକ ଦ୍ୱାରା ଉତ୍ପନ୍ନ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ ଥାଏ, କିନ୍ତୁ କୋଷ ବାହାରେ କମ୍ ଥାଏ। ତ ସାନ୍ଦ୍ରତାର ଏହି ପାର୍ଥକ୍ୟ ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷରେ ଉତ୍ପନ୍ନ ହୋଇଥିବା ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇ କୋଷ ବାହାରକୁ ଚାଲିଯାଏ। ସେହିପରି ଯେତେବେଳେ ଆମର ଶ୍ୱସନ ପ୍ରକ୍ରିୟା ହୁଏ, ଶ୍ୱସନ ପ୍ରକ୍ରିୟାରେ କୋଷ ଭିତରେ ଅମ୍ଳଜାନ ଗ୍ୟାସର ମାତ୍ରା ଧୀରେ ଧୀରେ କମିଯାଏ। ତ କୋଷ ଭିତର ଅପେକ୍ଷା ବାହାରେ ଅମ୍ଳଜାନର ମାତ୍ରା ଅଧିକ ଥାଏ। ତେଣୁ ଅମ୍ଳଜାନ ଗ୍ୟାସ୍ କୋଷ ବାହାରୁ କୋଷ ଝିଲ୍ଲି ଦେଇ ଭିତରକୁ ବିସରଣ ପ୍ରକ୍ରିୟା ଦ୍ୱାରା ଆସିଥାଏ। ପିଲାମାନେ, ବିସରଣ ପ୍ରକ୍ରିୟା ମାଧ୍ୟମରେ ସର୍ବଦା କୌଣସି ପଦାର୍ଥ ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତା ଆଡ଼େ ଗତି କରିଥାଏ। ତେଣୁ ଏଠାରେ ଅଙ୍ଗାରକାମ୍ଳ ବାହାରକୁ ଆସିଥାଏ ଓ ଅମ୍ଳଜାନ ଭିତରକୁ ଯାଇଥାଏ। ତେବେ ପିଲାଏ, ଆସ ଦେଖିବା ପରାସରଣ ଦ୍ୱାରା କିପରି କୋଷରେ ପରିବହନ ହୋଇଥାଏ। ଯେଉଁ ପ୍ରକ୍ରିୟାରେ କୌଣସି ତରଳ କଣିକା ଅଧିକ ଗାଢ଼ତାରୁ କମ୍ ଗାଢ଼ତାକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି ଦେଇ ଗତି କରିଥାଏ, ତାକୁ ପରାସରଣ ବା ଅସ୍ମୋସିସ୍ କୁହାଯାଏ। ଏଥିରେ କୌଣସି ଶକ୍ତିର ଆବଶ୍ୟକତା ହୋଇନଥାଏ। ବିସରଣ ମାଧ୍ୟମରେ ସମସ୍ତ ପ୍ରକାର କଣିକାର ଯାତାୟାତ ହେଲାବେଳେ, ଯେପରିକି ଅଣୁ, ପରମାଣୁ, ସବୁ ପ୍ରକାର କଣିକା ଯାତାୟାତ ହେଲାବେଳେ, ପରାସରଣ ମାଧ୍ୟମରେ କେବଳ ଏକ ନିର୍ଦ୍ଦିଷ୍ଟ ପ୍ରକାର କଣିକା ଅର୍ଦ୍ଧପାରଗମ୍ୟ ଝିଲ୍ଲି ଦେଇ ଯାତାୟାତ କରିଥାଏ। କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ମାଧ୍ୟମରେ ହୋଇଥାଏ। ଏଥିରେ ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଥିବା ଜଳ ଦିଗକୁ ପ୍ରବାହିତ ହୋଇଥାଏ, ଯାହାକି ଅର୍ଦ୍ଧପାରଗମ୍ୟ ଝିଲ୍ଲି ଦେଇ ଗତି କରିଥାଏ। ଏହି ପ୍ରକ୍ରିୟାରେ କୋଷର ଆବଶ୍ୟକୀୟ ଧାତବ ଲବଣ ଓ ଅନ୍ୟ କେତେକ ପଦାର୍ଥ ମଧ୍ୟ କୋଷ ଝିଲ୍ଲି ମଧ୍ୟ ଦେଇ ଯାତାୟାତ କରିଥାଏ। ତେବେ ପିଲାଏ, ଏବେ ଦେଖିବା କୋଷ ଭିତ୍ତି କ'ଣ। ଉଦ୍ଭିଦ କୋଷରେ କୋଷ ଝିଲ୍ଲି ବାହାର ପଟକୁ ଏକ ଅତିରିକ୍ତ କଠିନ ଆବରଣ ଥାଏ। ଏହାକୁ କୋଷ ଭିତ୍ତି କୁହାଯାଏ। ଏହା କେବଳ ଉଦ୍ଭିଦ କୋଷରେ ଥାଏ। ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ଏହା ମୁଖ୍ୟତଃ ସେଲୁଲୋଜ୍ ନାମକ ଶ୍ୱେତସାର ଦ୍ୱାରା ଗଠିତ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଯୋଗାଇଥାଏ। ସମସ୍ତ ଉଦ୍ଭିଦ କୋଷ ବ୍ୟତୀତ ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ଦେଖାଯାଏ। ପିଲାଏ, ଆଜି ଏତିକି। ଧନ୍ୟବାଦ।